तुम्हें मो माता सुपिता तुम्हें मो बंधु सखा तुम्हें मो विद्या द्रविणं तुम्हें मो सरदेव मम देव देवम्। ଅଥ 31 ଅଧ୍ୟାୟ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବର୍ଣ୍ଣନା। ଶ୍ରୀ ଭଗବାନ କହିଲେ, ହେ ମାତା, ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ଧରି ଜନ୍ମ ହେବାକୁ ସୁଯୋଗ ମିଳେ, ସେତେବେଳେ ସେ ଭଗବାନଙ୍କ ପ୍ରେରଣାରେ ନିଜର ପୂର୍ବ କର୍ମାନୁସାରେ ଦେହ ପ୍ରାପ୍ତି ନିମନ୍ତେ ପୁରୁଷର ବୀର୍ଯ୍ୟ କଣିକା ମାଧ୍ୟମରେ ସ୍ତ୍ରୀ ଗର୍ଭରେ ପ୍ରବେଶ କରେ। ସେଠାରେ ଗୋଟିଏ ରାତି ଭିତରେ ସ୍ତ୍ରୀର ସହିତ ମିଳିତ ହୋଇ ତାହା ସମୀକୃତ ହୋଇଯାଏ ଏବଂ 5ଟି ରାତି ଭିତରେ ଗୋଟିଏ ବୁଧୁ ହୋଇଯାଏ। 10 ଦିନରେ ପରକୋଳି ପରି ଟିକିଏ କଠିନ ହୋଇଯାଏ ଏବଂ ତାପରେ ତାହା ମାଂସ ପେଶୀ ରୂପେ ଅଥବା ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଣ୍ଡାରେ ପରିଣତ ହୋଇଯାଏ। ଗୋଟିଏ ମାସରେ ସେହି ଭ୍ରୂଣର ମୁଣ୍ଡ ବାହାରେ, 2 ମାସରେ ତାହାର ହାତ ପାଦ ଆଦି ଅଙ୍ଗ ବିଭାଗ ହୋଇଯାଏ ଏବଂ 3 ମାସରେ ତାର ନଖ, ଲୋମ, ଅସ୍ଥି, ଚର୍ମ, ସ୍ତ୍ରୀ ପୁରୁଷ ସୂଚକ ଚିହ୍ନ ତଥା ଅନ୍ୟ ରନ୍ଧ୍ର ସବୁ ଉତ୍ପନ୍ନ ହୋଇଯାଏ। 4 ମାସରେ ସେଥିରେ ମାଂସାଦି ସପ୍ତ ଧାତୁ ଜାତ ହୋଇଯାଏ। 5 ମାସରେ ତାକୁ ଭୋକ, ଶୋଷ ବୋଧ ହୁଏ ଏବଂ 6 ମାସ ବେଳକୁ ଭ୍ରୂଣଟି ଗୋଟିଏ ଝିଲ୍ଲିରେ ଆବୃତ ହୋଇ ଉଦରର ଡାହାଣ ପାଖରେ ବୁଲିବାକୁ ଲାଗେ। ସେତେବେଳେ ମା ଖାଉଥିବା ଅନ୍ନ, ଜଳ ଆଦିରେ ଭ୍ରୂଣର ସକଳ ଧାତୁ ସ୍ପଷ୍ଟ ହେବାକୁ ଲାଗେ ଏବଂ କୃମି ଆଦି ଜନ୍ତୁମାନଙ୍କର ଉତ୍ପତ୍ତି ସ୍ଥାନ ରୂପୀ ସେହି ଜଘନ୍ୟ ମଳମୂତ୍ରରେ ଗର୍ଭରେ ପଡ଼ି ରହେ। ସେ ତ ସୁକୁମାର ହୋଇଥାଏ, ତେଣୁ ସେହି ସ୍ଥାନର କୀଟମାନେ ସେତେବେଳେ ତାକୁ କାମୁଡ଼ୁଛନ୍ତି। ସେତେବେଳେ ସେ କ୍ଷଣକୁ କ୍ଷଣ ଅଚେତ ହୋଇଯାଏ। ମା ଖାଉଥିବା ପିତା, ରାଗ, ଗରମ, ଲୁଣିଆ, ଶୁଖିଲା, ଆମ୍ବିଳା ଓ ଏହିପରି ଅନ୍ୟାନ୍ୟ ଉତ୍ତେଜକ ପଦାର୍ଥର ସ୍ପର୍ଶ ପାଇ ତାହାର ସମଗ୍ର ଶରୀରରେ ପୀଡ଼ା ଅନୁଭବ ହୁଏ। ସେହି ଜୀବ ମାର ଗର୍ଭାଶୟରେ ଝୁଲିଲେ ଆବିର୍ଭୂତ ହୋଇ ଓ ଅନ୍ତଃପୁଟାରେ ଘେରି ହୋଇ ରହିଥାଏ। ତାହାର ମୁଣ୍ଡଟି ଉଦର ଆଡ଼କୁ ଢଳି ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ସେତେବେଳେ ସେ ପିଞ୍ଜରାବଦ୍ଧ ପକ୍ଷୀ ପରି ପରାଧୀନ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାକୁ ମଧ୍ୟ ଅସମର୍ଥ ହୋଇଥାଏ। ସେହି ସମୟରେ ଅଦୃଷ୍ଟର ପ୍ରେରଣାରେ ସେ ସ୍ମରଣ ଶକ୍ତି ଲାଭ କରେ। ତାହାର ସହସ୍ର ଜନ୍ମର କର୍ମ ମନେ ପଡ଼େ ଏବଂ ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ। ତାକୁ ଶ୍ୱାସ ରୁଦ୍ଧ ହୋଇଗଲା ପରି ଲାଗେ। ସେହିପରି ଅବସ୍ଥାରେ ତାକୁ କିପରି ବା ଶାନ୍ତି ମିଳିବ? 7ମ ମାସ ଆରମ୍ଭ ହେଲେ ତାର ଜ୍ଞାନ ଶକ୍ତି ମଧ୍ୟ ଉଦୟ ହୋଇଯାଏ। ସେ କିଏ, ତାହାର ସେହି ଜ୍ଞାନ ଆସିଯାଏ। କିନ୍ତୁ ଯେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାରୁ ସେ ଉଦରରେ ଉତ୍ପନ୍ନ ହେଉଥିବା ବିଷ୍ଠା କୀଟମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ସେତେବେଳେ ସେହି ଜୀବ
ଶକ୍ତ ଧାତୁରେ ବାନ୍ଧି ହୋଇ ଅତ୍ୟନ୍ତ ଭୟଭୀତ ହୋଇଯାଏ ଏବଂ ବ୍ୟାକୁଳ ହୋଇ କର ଯୋଡ଼ି ଭଗବାନଙ୍କୁ ସ୍ମୃତି କରେ, ଯେ କି ଦୟାର୍ଦ୍ର ହୋଇ ତାକୁ ମାନବ ଶରୀର ଦେଇ ମାତୃଗର୍ଭକୁ ପଠାଇଥାନ୍ତି। ଏହିପରି ଅବସ୍ଥାରେ ତାକୁ ଋଷି ବୋଲି କୁହାଯାଏ। ଜୀବ ପରମାତ୍ମାକୁ ସ୍ମୃତି କରି କହେ, ହେ ପ୍ରଭୁ, ନିଜର ଶରଣାଗତ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଏବଂ ଜଗତର ମଙ୍ଗଳ ନିମନ୍ତେ ଆପଣ ନିଜ ଇଚ୍ଛାରେ ସମୟ ସମୟରେ ଅନେକ ପ୍ରକାରର ରୂପ ଧାରଣ କରନ୍ତି ଏବଂ ଏହି ଭୂତଳରେ ନିଜ ଚରଣରେ ବିଚରଣ କରନ୍ତି। ମୁଁ ଆପଣଙ୍କର ସେହି ଚରଣାରବିନ୍ଦରେ ଶରଣ ଗ୍ରହଣ କରୁଛି। ଆପଣଙ୍କର ଚରଣ କମଳ ହିଁ ଅଭୟ ପଦ ପ୍ରାପ୍ତ କରିଥାଏ। ମୁଁ ବଡ଼ ଅଧମ, ଆପଣ ମୋତେ ଏହି ଗତି ଦେଇ ଠିକ୍ କରୁଛନ୍ତି। ମୁଁ ବିଭିନ୍ନ କର୍ମ ବାସନା ହେତୁ ସେହି ସବୁ କର୍ମରେ ଛନ୍ଦି ହୋଇଯାଇଛି। ପୁଣି ମୁଁ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପୀ ମାୟାକୁ ଅବଲମ୍ବନ କରି ଏଠାରେ ରହିଛି। ମୋର ସନ୍ତପ୍ତ ଅନ୍ତଃକରଣରେ ଆପଣ ହିଁ ବିଦ୍ୟମାନ। ଆପଣଙ୍କର ସ୍ୱରୂପ ହେଉଛି ବିଶୁଦ୍ଧ, ଅବିକାରୀ, ଅଖଣ୍ଡ ଓ ଜ୍ଞାନ ସ୍ୱରୂପ। ହେ ପରମ ପୁରୁଷ ପରମାତ୍ମା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ବସ୍ତୁତଃ ଶରୀର ଆଦିରୁ ରହିତ, ଅସଙ୍ଗ ହୋଇ ମଧ୍ୟ ପଞ୍ଚଭୂତ ରହିତ ଶରୀର ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଇନ୍ଦ୍ରିୟ, ତିନି ଗୁଣ, ପଞ୍ଚ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଓ ଚିଦାଭାସ ଅହଙ୍କାରରେ ଯୁକ୍ତ ହୋଇଯାଇଛି। କିନ୍ତୁ ଆପଣଙ୍କର ମହିମା ଅକୁଣ୍ଠିତ। ଆପଣ ଜ୍ଞାନ ସ୍ୱରୂପ ଏବଂ ସର୍ବଜ୍ଞ। ଆପଣ ପ୍ରକୃତି ଓ ପୁରୁଷ ଉଭୟର ଊର୍ଦ୍ଧ୍ୱରେ ଥିବା ସ୍ୱୟଂ ପୁରୁଷୋତ୍ତମ। ଏହିପରି ପୁରାଣ ପୁରୁଷଙ୍କୁ ମୁଁ ବନ୍ଦନା କରୁଛି। ପ୍ରଭୁ, ମୁଁ ଆପଣଙ୍କ ମାୟାର ଘେରରେ ଛନ୍ଦି ହୋଇ ନିଜର ଆତ୍ମସ୍ୱରୂପ ଆପଣଙ୍କୁ ଭୁଲି ଯାଇଥିଲି ତଥା ଗୁଣ ଓ କର୍ମମାନଙ୍କ ବନ୍ଧନରେ ପଡ଼ି ସଂସାର ମାର୍ଗରେ ବାଟବଣା ହୋଇ ଯାଇଥିଲି ଏବଂ ତା ଫଳରେ ବହୁ କଷ୍ଟ ଭୋଗ କରି କରି ମୋତେ ଶାନ୍ତି ମିଳୁନଥିଲା। କିନ୍ତୁ ଆଜି ମୋର ସ୍ୱରୂପ ଜ୍ଞାନ ଉଦୟ ହୋଇଗଲା, ଯାହାକି ଆପଣଙ୍କର ଅନୁଗ୍ରହ ବିନା ହୋଇପାରିନଥାନ୍ତା। ମୋତେ ଏହି ଯେଉଁ ତ୍ରିକାଳ ଜ୍ଞାନ ପ୍ରାପ୍ତ ହୋଇଗଲା, ତାହା ଭଲା ଆପଣଙ୍କ ବିନା ଆଉ କିଏ ଦେଇପାରନ୍ତା? କାରଣ ହେ ପ୍ରଭୁ, ଆପଣ ହିଁ ତ ସକଳ ଚରାଚର ପ୍ରାଣୀଙ୍କ ଅନ୍ତରରେ ବିଦ୍ୟମାନ। ନିଜ କର୍ମ ହେତୁ ଜୀବ ପଦବୀ ପାଇଥିବା ଆମେ ସମସ୍ତେ ତ୍ରିବିଧ ତାପର ଶାନ୍ତି ନିମନ୍ତେ ଆପଣଙ୍କୁ ଭଜନ କରୁଛୁ। ଭଗବାନ, ଏହି ଦେହଧାରୀ ଜୀବ ତ ଅନ୍ୟ ଏକ ଦେହର ମାର ଉଦର ଭିତରେ ମଳ, ମୂତ୍ର ଓ ରୁଧିରର ଏକ କୂଅରେ ପଡ଼ିଯାଇଛି। ତାହାର ଜଠରାଗ୍ନି ଦ୍ୱାରା ଏହି ଜୀବର ଦେହ ଅତ୍ୟନ୍ତ ସନ୍ତପ୍ତ ହେଉଛି। ଉଦରରୁ ବାହାରି ପଡ଼ିବା ଇଚ୍ଛାରେ ଏ ମାସ ଗଣୁଛି। ଭଗବାନ, ଏହି ଦୀନ ଜନକୁ କେବେ ଏଥିରୁ ଉଦ୍ଧାର କରିବେ? ସ୍ୱାମିନୀ, ଆପଣ ହେଉଛନ୍ତି ବଡ଼ ଦୟାଳୁ। ଆପଣଙ୍କ ପରି ଉଦାର ପ୍ରଭୁ ହିଁ ଏହି 10 ମାସର ଜୀବକୁ ଏହିପରି ଉତ୍କୃଷ୍ଟ ଜ୍ଞାନ ଦେଇଛନ୍ତି। ହେ ଦୀନବନ୍ଧୁ, ଆପଣ କରିଥିବା ଏହି ଉପକାର ଦ୍ୱାରା ହିଁ ଆପଣ ପ୍ରସନ୍ନ ହୁଅନ୍ତୁ। କାରଣ ଆପଣଙ୍କ ନିକଟରେ କରପତ୍ର ଯୋଡ଼ିବା ଛଡ଼ା ଆପଣଙ୍କର ଏହି ଉପକାରର ପ୍ରତିଦାନ ବା କିଏ ଦେଇପାରିବ? ତପ୍ତ ଧାତୁରେ ବାନ୍ଧି ହୋଇ ରହିଥିବା ଅନ୍ୟ ଜୀବ ତ କେବଳ ନିଜ ଶରୀରକୁ ଅନୁଭବ ହେଉଥିବା ସୁଖ ଦୁଃଖ ହିଁ ଦେଖନ୍ତି। କିନ୍ତୁ ମୁଁ ଆପଣଙ୍କ କୃପାରୁ ସମ, ଦମ ଆଦି ସାଧନାରେ ସମ୍ପନ୍ନ
ଶରୀର ପାଇଛି। ତେଣୁ ଆପଣ ଦେଇଥିବା ଏହି ବିବେକବତୀ ବୁଦ୍ଧି ଦ୍ୱାରା ଆପଣଙ୍କ ପରି ପୁରାଣ ପୁରୁଷଙ୍କୁ ନିଜ ଶରୀରର ବାହାରେ ସର୍ବବ୍ୟାପୀ ରୂପେ ଓ ଭିତରେ ଅନ୍ତର୍ଯ୍ୟାମୀ ରୂପରେ ନିଜ ହୃଦୟ ମଧ୍ୟରେ ପ୍ରତ୍ୟକ୍ଷ ରୂପରେ ଦେଖିପାରୁଛି। ଭଗବାନ ଏହି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଗର୍ଭାଶୟରେ ମୁଁ ବଡ଼ କଷ୍ଟରେ ରହିଛି ସତ, ତଥାପି ଏଥିରୁ ବାହାରି ଆସି ସଂସାରମୟ ଅନ୍ଧକୂପରେ ପଡ଼ିବାକୁ ମୋର ଆଦୌ ଇଚ୍ଛା ନାହିଁ। କାରଣ ସେଥିରେ ପଡ଼ିଯାଇଥିବା ଜୀବକୁ ଆପଣଙ୍କର ମାୟା ବାନ୍ଧିଦିଏ ଏବଂ ତା ଫଳରେ ତାହାର ଶରୀର ପ୍ରତି ଅହଂବୁଦ୍ଧି ଜାତ ହୋଇଥାଏ ଏବଂ ପରିଣାମ ସ୍ୱରୂପ ତାକୁ ପୁଣି ଥରେ ସଂସାର ଚକ୍ରରେ ପଡ଼ିବାକୁ ହୁଏ। ତେଣୁ ମୁଁ ବ୍ୟାକୁଳତା ଛାଡ଼ିଦେଇ ହୃଦୟରେ ଶ୍ରୀବିଷ୍ଣୁ ଭଗବାନଙ୍କର ଚରଣ ସ୍ଥାପନା କରି ନିଜ ବୁଦ୍ଧି ସାହାଯ୍ୟରେ ହିଁ ବହୁତ ଶୀଘ୍ର ଏହି ସଂସାର ରୂପୀ ସମୁଦ୍ରକୁ ପାରି ହୋଇଯିବି ଏବଂ ତା ଫଳରେ ମୋତେ ଅନେକ ପ୍ରକାର ଦୋଷରେ ଯୁକ୍ତ ହେଇ ସଂସାର ଦୁଃଖ ଆଉ ମିଳିବ ନାହିଁ। ଶ୍ରୀ କପିଳ ଦେବ କହିଲେ, ହେ ମାତା, ସେହି 10 ମାସର ଜୀବ ଗର୍ଭରେ ଥାଇ ବିବେକ ସମ୍ପନ୍ନ ହୋଇ ଭଗବାନଙ୍କୁ ଏହିପରି ସ୍ମୃତି କରୁ କରୁ ସେହି ଅଧମୁଖୀ ଶିଶୁକୁ ପ୍ରସବ କାଳର ବାୟୁ ଅବିଳମ୍ବେ ଗର୍ଭରୁ ବାହାରି ଯିବାକୁ ଠେଲିଥାଏ। ଏହିପରି ହଠାତ୍ ଠେଲି ଦିଆଯିବା ଫଳରେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ତଳକୁ ମୁଣ୍ଡ କରି ବଡ଼ କଷ୍ଟରେ ଗର୍ଭରୁ ବାହାରି ଆସେ। ସେତେବେଳେ ତାହାର ଶ୍ୱାସ ଗତି ବନ୍ଦ ହୋଇଯାଏ ଏବଂ ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ। ମାତାର ରକ୍ତ ଓ ମୂତ୍ରରେ ଲଟପଟ ହୋଇ ତଳେ ପଡ଼ିଥିବା ସେହି ଶିଶୁ ବିଷ୍ଠାର କୀଟ ପରି ଛଟପଟ ହୋଇଥାଏ। ତାହାର ଗର୍ଭମାସ ସମୟର ଜ୍ଞାନ ନଷ୍ଟ ହୋଇଯାଏ ଓ ସେ ବିପରୀତ ଗତି ଦେହାଭିମାନ ରୂପ ଅଜ୍ଞାନ ଅବସ୍ଥା ପ୍ରାପ୍ତ ହୋଇ ବାରମ୍ବାର ଜୋରରେ କାନ୍ଦେ। ଏହାପରେ ଯେଉଁ ଲୋକେ ତାହାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେହିମାନଙ୍କ ଦ୍ୱାରା ହିଁ ଶିଶୁଟିର ଲାଳନ ପାଳନ ହୁଏ। ଏହିପରି ଅବସ୍ଥା ହେତୁ ତାକୁ ବହୁ ପ୍ରତିକୂଳତା ଭୋଗିବାକୁ ପଡ଼େ। ସେହି ସବୁ ଟାଳି ଦେବାର ଶକ୍ତି ବି ତା'ଠାରେ ନଥାଏ। ସେହି ଜୀବକୁ ଲୋକେ ସେହିପରି ଶିଶୁ ଅବସ୍ଥାରେ ଅପବିତ୍ର ଖଟରେ ଶୁଆଇ ଦିଅନ୍ତି। ସେତେବେଳେ ସେଥିରେ ଥିବା ଓଷଡ଼ ଆଦି ସ୍ୱଦଜ ଜୀବ ତାକୁ କାମୁଡ଼ିଛନ୍ତି, କିନ୍ତୁ ଶିଶୁର କୁଣ୍ଡେଇ ହେବା, ଉଠି ଠିଆ ହୋଇ ପଡ଼ିବା ଅଥବା କର ଲୋଟାଇବା ଶକ୍ତି ମଧ୍ୟ ନଥିବାରୁ ସେ ବଡ଼ କଷ୍ଟ ପାଏ। ତାହାର ଚର୍ମ ଅତି କୋମଳ ହୋଇଥାଏ। ବଡ଼ କୀଟକୁ ସାନ କୀଟମାନେ କାମୁଡ଼ିବା ପରି ଡାଆଁଶ, ମଶା ଓ ଅଡ଼ୋଶ ଆଦି ଜୀବ କାମୁଡ଼ି ପକାନ୍ତି। ଏହି ସବୁ ଫଳରେ ସେ ତା'ର ଗର୍ଭବାସ ସମୟର ସମସ୍ତ ଜ୍ଞାନ ହରାଇ କେବଳ କାନ୍ଦିବା ଛଡ଼ା ଆଉ କିଛି କରିପାରେ ନାହିଁ। ଏହିପରି ଭାବରେ ବାଲ୍ୟ, ଶୈଶବ, କୌମାର ଓ ପୌଗଣ୍ଡ ଅବସ୍ଥାରେ ଦୁଃଖ ଭୋଗ କରି କରି ସେ ଯୁବାବସ୍ଥାରେ ପଦାର୍ପଣ କରେ। ସେହି ଅବସ୍ଥାରେ ତାକୁ ଯଦି କୌଣସି ଇଚ୍ଛିତ ଭୋଗ ମିଳେ ନାହିଁ, ତେବେ ଅଜ୍ଞାନବଶତଃ ତା'ର କ୍ରୋଧ ଜାତ ହୁଏ। ସେ ଶୋକାକୁଳ ହୋଇଯାଏ। ଦେହ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଅଭିମାନ ଓ କ୍ରୋଧ ବଢ଼ିଯିବାରୁ ସେହି କାମପରବଶ ଜୀବ ଅନ୍ୟ
କାମିନୀଙ୍କ ସହିତ ଶତ୍ରୁତା କରି ନିଜର ହିଁ କ୍ଷତି କରିବ ସେ। ସେହି ଦୁଷ୍ଟ ବୁଦ୍ଧି ଅଜ୍ଞାନୀ ଜୀବ ପଞ୍ଚଭୂତରେ ଗଢ଼ା ଦେହ ପ୍ରତି ମିଥ୍ୟାଭିମାନ ରଖି ନିରନ୍ତର ମୁଁ ମୋର ରୂପୀ ଅଭିମାନ ପୋଷଣ କରିବାକୁ ଲାଗେ। ଯେଉଁ ଶରୀରର ବୃଦ୍ଧାବସ୍ଥା ଆଦି ଆସି ତାକୁ ନାନା ପ୍ରକାର କଷ୍ଟ ଦିଏ ତଥା ଅବିଦ୍ୟା ଓ କର୍ମରେ ଛନ୍ଦି ରଖେ, ସେହି ଶରୀର ନିମନ୍ତେ ସେ ନାନା ପ୍ରକାରର କର୍ମ କରିଚାଲେ ଏବଂ ସେହି ସବୁ କର୍ମରେ ବାନ୍ଧି ହୋଇ ସେ ବାରମ୍ବାର ସଂସାର ଚକ୍ରରେ ପଡ଼େ। ସନ୍ମାର୍ଗରେ ଚାଲୁ ଚାଲୁ ଯଦି କୌଣସି ଜିହ୍ବା ଓ ଉପସ୍ଥେନ୍ଦ୍ରିୟ ଭୋଗରେ ଆସକ୍ତ ବିଷୟୀ ପୁରୁଷମାନଙ୍କ ସହିତ ତାର ଭେଟ ହୋଇଯାଏ ଏବଂ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଯଦି ସେମାନଙ୍କର ଅନୁଗମନ କରେ, ତେବେ ସେ ପୁଣି ଥରେ ପୂର୍ବ ପରି ନାରକୀ ଯୋନିରେ ପଡ଼ିଯାଏ। ତେଣୁ ଯେଉଁମାନଙ୍କର ସଙ୍ଗ ଦୋଷରୁ ମନୁଷ୍ୟର ସତ୍ୟ, ଶୌଚ, ଦୟା, ବାକ୍ ସଂଯମ, ବୁଦ୍ଧି, ଧନ ସମ୍ପଦ, ଲଜ୍ଜା, ଯଶ, କ୍ଷମା, ମନ ସଂଯମ, ଇନ୍ଦ୍ରିୟ ସଂଯମ ତଥା ଐଶ୍ୱର୍ଯ୍ୟ ଆଦି ସଦ୍ଗୁଣ ନଷ୍ଟ ହୋଇଯାଏ, ସେହିପରି ଅତ୍ୟନ୍ତ ଶୋଚନୀୟ ସ୍ତ୍ରୀମାନଙ୍କର କ୍ରୀଡ଼ାମୃଗ, ଅଶାନ୍ତ ମୂଢ଼ ଓ ଦେହାଭିମାନୀ ଅସତ୍ ପୁରୁଷମାନଙ୍କର ସଙ୍ଗ କରିବା କଦାପି ଉଚିତ ନୁହେଁ। ସ୍ତ୍ରୀ ଓ ସ୍ତ୍ରୀଣ ପୁରୁଷମାନଙ୍କ ସଙ୍ଗ କଲେ ଜୀବ ଯେତେ ମୋହଗ୍ରସ୍ତ ହୁଏ ଓ ଯେପରି ବନ୍ଧନରେ ପଡ଼େ, ଅନ୍ୟ କୌଣସି ସଙ୍ଗରୁ ତାହା ସେତେ ଅଧଃପତନ ହୁଏ ନାହିଁ। ଥରେ ରଜୋଗୁଣୀ ବୁଦ୍ଧି ଧାରୀ ବ୍ରହ୍ମା ମଧ୍ୟ ନିଜ କନ୍ୟା ସରସ୍ୱତୀଙ୍କୁ ଦେଖି ତାହାଙ୍କର ରୂପ ଲାବଣ୍ୟରେ ମୋହିତ ହୋଇଯାଇଥିଲେ ଏବଂ ସରସ୍ୱତୀ ମୃଗୀ ରୂପ ଧରି ଦୌଡ଼ି ପଳାଇଯିବାରୁ ବ୍ରହ୍ମା ମୃଗ ରୂପ ହୋଇ ତାଙ୍କୁ ଗୋଡ଼େଇଥିଲେ। ସେହି ବ୍ରହ୍ମା ହିଁ ମରୀଚି ଆଦି ପ୍ରଜାପତିମାନଙ୍କୁ ତଥା ମରୁଛି ଆଦି କଶ୍ୟପାଦି ଦେବତାମାନାଦି ପ୍ରାଣଙ୍କୁ ସୃଷ୍ଟି କରିଛନ୍ତି। ସୁତରାଂ ସେମାନଙ୍କ ମଧ୍ୟରୁ ଏକମାତ୍ର ଋଷିପ୍ରବର ନାରାୟଣଙ୍କୁ ଛାଡ଼ିଦେଲେ ଏହିପରି କେଉଁ ପୁରୁଷ ଅଛନ୍ତି ଯାହାଙ୍କର ବୁଦ୍ଧି ସ୍ତ୍ରୀ ରୂପୀ ମାୟା ଦ୍ୱାରା ମୋହିତ ହେବେ ନାହିଁ? ମୋର ଏହି ସ୍ତ୍ରୀ ରୂପିଣୀ ମାୟାର ବଳ କେତେ ଦେଖ। ସେ ନିଜର ଭ୍ରୁକୁଟି ବିଳାସ ମାତ୍ରକେ ବଡ଼ ବଡ଼ ଦିଗ୍ବିଜୟୀ ବୀରମାନଙ୍କୁ ମଧ୍ୟ ପାଦରେ ଦଳି ଦିଏ। ତେଣୁ ଯେଉଁ ପୁରୁଷ ଯୋଗର ପରମ ପଦରେ ଆରୂଢ଼ ହେବାକୁ ଚାହାନ୍ତି ଅଥବା ଯାହାଙ୍କର ମୋରି ସେବା ପ୍ରଭାବରେ ଆତ୍ମ ଅନାତ୍ମା ବିବେକ ଜାଗ୍ରତ ହୋଇଗଲାଣି, ସେ କଦାପି ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। କାରଣ
ଏହିପରି ପୁରୁଷଙ୍କ ନିମନ୍ତେ ସ୍ତ୍ରୀକୁ ନରକ ଦ୍ୱାର ବୋଲି କୁହାଯାଏ। ଭଗବାନଙ୍କ ଦ୍ୱାରା ସୃଷ୍ଟ ଏହି ସ୍ତ୍ରୀ ରୂପିଣୀ ମାୟା ଧୀରେ ଧୀରେ ସେବା ଆଦି କରିବା ଛଳରେ ପାଖକୁ ଚାଲି ଆସେ। ତେଣୁ ସ୍ତ୍ରୀକୁ ଶୁଖିଲା ଡାଳପତ୍ରରେ ଢାଙ୍କି ହୋଇ ରହିଥିବା କୂଅ ପରି ନିଜର ମରଣ ବୋଲି ହିଁ ବୁଝିବାକୁ ପଡ଼ିବ। ସ୍ତ୍ରୀ ପ୍ରତି ଆସକ୍ତ ହୋଇ ରହିଲେ ତଥା ଜୀବର ଶେଷ କାଳରେ ସ୍ତ୍ରୀକୁ ଧ୍ୟାନ କଲେ ଜୀବକୁ ସ୍ତ୍ରୀ ଜନ୍ମ ମିଳେ। ଏହି ରୂପେ ସ୍ତ୍ରୀ ଜନ୍ମ ପାଇଥିବା ଜୀବ ପୁରୁଷ ରୂପରେ ଦେଖାଯାଉଥିବା ମୋର ମାୟାକୁ ହିଁ ଧନ, ପୁତ୍ର ଓ ଗୃହ ଆଦି ଦେଉଥିବା ନିଜର ପତି ବୋଲି ସ୍ୱୀକାର କରେ। କିନ୍ତୁ ବ୍ୟାଧର ଗୀତ ଯେପରି କାନକୁ ପ୍ରିୟ ଲାଗୁଥିଲେ ମଧ୍ୟ ତାହା ବିଚାରି ସରଳ ବିଶ୍ୱାସୀ ହରିଣୀକୁ କାନ୍ଧରେ ପକାଇ ଦେଇ ତାର ସର୍ବନାଶ କାରଣ ହୋଇଯାଏ, ସେହି ପୁତ୍ର, ପତି ଓ ଗୃହ ଆଦିକୁ ସେହିପରି ବିଧାତାଙ୍କ ଦ୍ୱାରା ରଚିତ ମୃତ୍ୟୁ ବିଧାନ ବୋଲି ହିଁ ସ୍ତ୍ରୀମାନେ ଜାଣି ରଖିଥିବା ଉଚିତ। ପୁରୁଷମାନଙ୍କୁ ଏହିପରି ମୃତ୍ୟୁ ରୂପରେ ଦେଖିଲେ ସେମାନଙ୍କ ପ୍ରତି ଆସକ୍ତି ଜାତ ହେବ ନାହିଁ। ଦେବୀ ଜୀବର ରୂପାଧିଭୂତ ଲିଙ୍ଗ ଶରୀର ଦ୍ୱାରା ଜୀବ ଏକ ଲୋକରୁ ଅନ୍ୟ ଲୋକକୁ ଯାଏ ଏବଂ ନିଜର ପ୍ରାରବ୍ଧ କର୍ମ ଭୋଗ କରି ନିରନ୍ତର ଅନ୍ୟ ଶରୀର ପ୍ରାପ୍ତ ନିମନ୍ତେ ନୂଆ ନୂଆ କର୍ମ କରିଥାଏ। ଜୀବର ଉପାଧି ରୂପ ଲିଙ୍ଗ ଶରୀର ତା ସହିତ ମୋକ୍ଷ ପର୍ଯ୍ୟନ୍ତ ରହିଥାଏ। ଭୂତ, ଇନ୍ଦ୍ରିୟ ଓ ମନର କାର୍ଯ୍ୟ ରୂପ ସ୍ଥୂଳ ଶରୀର ହେଉଛି ଜୀବର ଭୋଗାଧିଷ୍ଠାନ। ଏହି ଦୁଇଟି ଅର୍ଥାତ୍ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପରସ୍ପର ସଂଗଠିତ ହୋଇ କାର୍ଯ୍ୟ ନ କରିବା ହିଁ ଜୀବର ମୃତ୍ୟୁ ଏବଂ ସେହି ଦୁଇଟିର ଏକତ୍ର ପ୍ରକଟ ହେବା ହିଁ ଜୀବର ଜନ୍ମ। ଜୀବର ସ୍ଥୂଳ ଶରୀରଟି ହେଉଛି ପଦାର୍ଥ ଗ୍ରହଣର ସ୍ଥାନ। ତେଣୁ ସ୍ଥୂଳ ଶରୀରର ଶକ୍ତି ସମାପ୍ତ ହୋଇଯିବା ଓ ସେଥିରେ ଗ୍ରହଣର ଯୋଗ୍ୟତା ସ୍ଥୂଳ ଶରୀରର ଶକ୍ତି ସମାପ୍ତ ହୋଇଯିବା ଓ ସେଥିରେ ପଦାର୍ଥ ଗ୍ରହଣ ଯୋଗ୍ୟତା ନ ରଖିବା ହିଁ ଜୀବର ମରଣ ଏବଂ ଅଭିମାନର ସହିତ ଏହି ସ୍ଥୂଳ ଶରୀରଟି ହିଁ ମୁଁ ବୋଲି ଧରିନେବା ହିଁ ତାର ଜନ୍ମ। ଉଦାହରଣ ସ୍ୱରୂପ ଯଦି କୌଣସି ଦୋଷ ହେତୁ ନେତ୍ରରେ ରୂପାଦି ଦେଖିବାର ଯୋଗ୍ୟତା ରହେ ନାହିଁ, ତେବେ ନେତ୍ରରେ ରହିଥିବା ନେତ୍ରେନ୍ଦ୍ରିୟ ମଧ୍ୟ ରୂପ ଦର୍ଶନରେ ଅସମର୍ଥ ହୋଇଯାଏ। ପୁଣି ଯେତେବେଳେ ନେତ୍ର ଓ ନେତ୍ରେନ୍ଦ୍ରିୟ ଉଭୟ ରୂପ ଦର୍ଶନ କରିବାକୁ ଅସମର୍ଥ ହୋଇଯାନ୍ତି, ସେତେବେଳେ ଏହି ଦୁହିଁଙ୍କ ସାକ୍ଷୀ ଜୀବର ମଧ୍ୟ ସେହି ଯୋଗ୍ୟତା ରହେ ନାହିଁ। ଅତଏବ ମୁମୁକ୍ଷୁ ପୁରୁଷ ମରଣାଦି ପ୍ରତି ଭୟ କରିବା ଉଚିତ ନୁହେଁ କିମ୍ବା ଦୀନତା ଅଥବା ମୋହ ରଖିବା ଉଚିତ ନୁହେଁ। ଜୀବର ସ୍ୱରୂପକୁ ଅନୁଭବ କରି ସେ ଧୈର୍ଯ୍ୟପୂର୍ବକ ନିଃସଙ୍ଗ ଭାବରେ ବିଚରଣ କରିବା ଉଚିତ ତଥା ଏହି ମାୟାମୟ ସଂସାରର ଯୋଗ ବୈରାଗ୍ୟ ସମ୍ପନ୍ନ ସମ୍ୟକ୍ ଜ୍ଞାନମୟୀ ବୁଦ୍ଧିଚର ବୁଦ୍ଧି ବଳରେ ଶରୀରକୁ ଅମାନତ ପରି ରଖି ତାହା ପ୍ରତି ଅନାସକ୍ତ ରହି ବିଚରଣ କରିବା ଆବଶ୍ୟକ। ଏହିପରି ଭାବରେ ଜୀବର ଆତ୍ମା ସ୍ୱରୂପକୁ ଜଡ଼ ପଦାର୍ଥରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ବୁଝିବା ଉଚିତ। ଇତି ଶ୍ରୀ ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ ସଂହିତାୟ
तृतीयस्कन्धे कपिलापाख्याने जीवगति नरकमोक्षत्रयोदशाध्याय।